ଆଖୁ ଚାଷର ବହୁଳ ପ୍ରସାରଣ ଏବଂ ଚାଷୀମାନଙ୍କର ଆର୍ଥିକ ଅଗ୍ରଗତି ସକାଶେ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ଚିନି ଶିଳ୍ପ କୃଷକ ଭବନଠାରେ ଅନୁଷ୍ଠିତ ହୋଇଯାଇଥିଲା। ଆସ୍କା ସାଂସଦ ପ୍ରମିଳା ବିଷୋଇ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଚିନି ଶିଳ୍ପ ପରିଷଦ ନିର୍ଦ୍ଦେଶକ ପ୍ରିୟରଞ୍ଜନ ପୃଷ୍ଟି, ପରିଚାଳନା ପରିଷଦର ସଭାପତି ରବୀନ୍ଦ୍ର ପଣ୍ଡା, ସମବାୟ ବ୍ୟାଙ୍କର ସଭାପତି ମଙ୍ଗୁଳ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଖୁର ବିକାଶ ଏବଂ ଉତ୍ପାଦନ ବୃଦ୍ଧି ନେଇ କୃଷି ବିଭାଗ ଏବଂ ଚିନି ଶିଳ୍ପ ପକ୍ଷରୁ ଚାଷୀଙ୍କୁ 2,65,00,000 ପ୍ରଦାନ, ଚାଷୀଙ୍କୁ ଉନ୍ନତ ଧରଣର ବିହନ ପ୍ରଦାନ, ପୁରାତନ ଚିନି ଶିଳ୍ପର ଆଧୁନିକତାରକରଣ, ସୁରା ଶିଳ୍ପ ୟୁନିଟ କାର୍ଯ୍ୟକ୍ରମ, ଚାଷୀମାନଙ୍କୁ ଆଖୁ ଚାଷ ଉପରେ ଉନ୍ନତ ଧରଣର ଆଧୁନିକ ଜ୍ଞାନକୌଶଳ ପ୍ରଦାନ ଉପରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ 45,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସ୍କାରୁ ସରୋଜ ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।